ଏବେ ଆମ ଧନଟା ସଜ ହେଉଛି। ସଜ ହେଇକି ତାପରେ ଭିଡ଼ିଓ କରିବ। ମୋ ଗୁଡୁଟା ଆଜି କେମିତି ଲାଗୁଛି ପଣା ସଂକ୍ରାନ୍ତିରେ ଦେଖ। ମୋତେ ଆଙ୍କ ସେବା କରିକି ଏତେ ଶାନ୍ତି, ଏତେ ଶାନ୍ତି, କ'ଣ କହିବି। ଓହୋ, ଘରେ କାମ କରିକି କିଛି ଫାଇଦା ନାହିଁ, ଯଦି ଆଙ୍କୁ 5 ମିନିଟ୍ 10 ମିନିଟ୍ ଟାଇମ୍ ଦେବ ନା, ପୁରା ଦିନ ପୁରା ଏତେ ଶାନ୍ତି ସୁକୁନରେ କଟିବ କି କ'ଣ କହିବି। ଆଉ ମୁଁ ମୋବାଇଲ ଦେଖୁଛି, ମୁଁ ଘରେ ଦୁଇ ଦୁଇଟା ଛୁଆ ବି ସମ୍ଭାଳୁଛି, ଘରେ ସବୁ କାମ। ଲୋକ କହୁଛନ୍ତି, ହେ ଠାକୁର ପୂଜା ଏତେ ସମୟ କିଏ କରିବ? ମୁଁ ବି ବେଶୀ ସମୟ ଲାଗେ ନା। ମୁଁ ବି ଦରକାର ପଡ଼ିଲେ 5 ମିନିଟ୍ରେ ବି ଠାକୁର ପୂଜା କରେ, ଟାଇମ୍ ଥିଲେ 10 ମିନିଟ୍। କିନ୍ତୁ ଏମିତି ନୁହଁ କି ମାନେ ସବୁ କାମ ପକେଇକି ମୁଁ ଠାକୁରଙ୍କ କାମ କରିବି। ନା, ସେମିତି ତ କଲେ ଘରେ ଅଶାନ୍ତି ହେବ। ଠାକୁର ପୂଜା କରିବାରେ ଆମର ମୂଲ୍ୟ କ'ଣ ଅଛି? ଠାକୁର ବି ଶାନ୍ତି ହେବେନି। ସେଥିପାଇଁ ସବୁ କାମ କର, ତାପରେ ତମେ ଯଦି ଟାଇମ୍ ବାହାରୁଛି ଠାକୁରଙ୍କ କାମ କର ଟିକେ ଟିକେ, ମନ ପ୍ରାଣ ସବୁ ଭଲ ଲାଗିବ। ମୋ ତାପରେ ମୋ ଧନର ଆଶୀର୍ବାଦ ବି ସମସ୍ତଙ୍କ ଉପରେ ରହିବ ନା ଗୁଡୁ? ଏ ଗୁଡୁ, ଗୁଡୁରେ, ମୋ କେଶୁଟା କି ଏ ଲିପଷ୍ଟିକ୍ ଲଗେଇନେ, ମୋ ବାବା ଟିକେ ଲିପଷ୍ଟିକ୍ ଲଗେଇଲେ ପୁରା କ୍ୟୁଟ୍ ଲାଗିବ, କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍। ହୁଁ ଚୁଡ଼ି ପିନ୍ଧିନି ମୋ ଧନ। ଧନ, ଚୁଡ଼ି କାଇଁ ବାବୁ? ନା, ମୋ ବାବାର ଚୁଡ଼ି କାଇଁ ଲୋ? ହୁଁ ଦେଖ, ମୋ ସୁନାର ଟିକ୍ ଟିକ୍ ଚୁଡ଼ି। ସେ ଏବେ ସଜ ହଉଛି। କଣ ହେଲା ବାବୁ? ଝିଅ କାହିଁ କାନ୍ଦିଲା? ତାକୁ ଦେ, ସେ 5 ମିନିଟ୍ ବସୁ। ମୁଁ ମୋର ସରିଲାଣି ପା। ଓ ମୋ ଧନ, କଣ ହେଲା ବାବୁ? କାନ୍ଦ ନାହିଁ। ହୁ, ରାଧେ ରାଧେ କର। ରାଧେ ରାଧେ, ରାଧେ ରାଧେ, राधे राधे जपा करो, कृष्ण रस पिया करो। राधे राधे जपा करो, कृष्ण रस पिया करो। ମୁଁ ତ ଯେତିକି ଠାକୁରଙ୍କର କରିବା ପାଇଁ ଚାହୁଁଛି, ମୁଁ କରିପାରୁନି ହେଲା। କାହିଁକିନା ମୋର ଛୋଟ ଛୁଆଟେ, କେମିତି କରିବି? ବହୁତ ଇଏ ହେଉଛି। ହଉ, ଯେତିକି ସମୟ ମିଳୁଛି ତାଙ୍କ ସେବା କଲେ ମୋର କେତେ ପୁଣ୍ୟ ମିଳିବ ଲୋ। ମୋ ଧନଟା, ମୋ ସୁନାଟା ଦେଖନି, ମୋ ଗେଲୁଟା ପୁରା ଖାନା ଖାଇନି ବୋଲିକି କିଛି ତା ମୁହଁ ଶୁଖିଗଲାଣି। ଖାଲି ଟିକେ କ୍ଷୀର ପିଇଛି, ପାଣି ପିଇଛି, ତାକୁ ଭୋକ ପ୍ରବଳ କଲାଣି, ସେ ଖାଇବ। ଏଇ ମୋ କୁନି କୁନି ଦେଖ, କୁନି କୁନି, ମୋ କୁନି କୁନି। ଇଏ ଆହୁରି ପୁରା ସଜ ହେଇନାହାନ୍ତି, ଖାଇନାହାନ୍ତି, କିଛି କରିନାହାନ୍ତି ଆମ ଧନ। ମୋ ପୁଅ ବି ଖାଇନି। କ'ଣ କରିବା? ଆଗେ ପୁଅ ଖବର ଟିକେ ବୁଝିବା, ତାପରେ ଫେର ଆସିକି ଠାକୁରଙ୍କ କାମ କରିବା। ନାଇଁ।